ମହିଳାଙ୍କ ପରିଶ୍ରମ ଯେତେବେଳେ ରୋଜଗାରରେ ପରିଣତ ହୁଏ, ସେତେବେଳେ ସୃଷ୍ଟି ହୁଏ ଆତ୍ମବିଶ୍ୱାସ। ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓକୁ। ସବୁଦିନ ପରି ଆଜି ବି ମୁଁ ମୋ ଘର କାମ ସାରିଲି, ତାପରେ ଆସି ମୋ କାମରେ ବସି ପଡ଼ିଲି। ଏଥିରେ ପିକିନା ମୋତେ ସାହାଯ୍ୟ କଲା। କିନ୍ତୁ ଆଜି ହେଉଛି କିଛି ନୂଆ କଥା, ଆମ ମହିଳାମାନଙ୍କ ବିଷୟର କଥା। ମହିଳାମାନେ ଘରେ ସକାଳୁ ରାତିରେ ଶୋଇଲା ବେଳ ପର୍ଯ୍ୟନ୍ତ ଅନେକ କିଛି କାମ କରନ୍ତି। ତାଙ୍କ ଉପରେ ଘର ପରିବାରଟି ପୁରା ନିର୍ଭର କରିଥାଏ। ଘର କାମ କରୁ କରୁ ସେମାନେ ନିଜ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥାନ୍ତି। ନିଜ ପରିଚୟ ନିଜେ ତିଆରି କରିବାର ସ୍ୱପ୍ନ ଟିକକ ବି ସେମାନେ ଭୁଲି ଯାଇଥାନ୍ତି। ଘର କାମ କରିବା ସହିତ ଜଣେ ମହିଳା ଯଦି ତା'ର ପ୍ରତିଭା ଏବଂ ପରିଶ୍ରମକୁ ରୋଜଗାରରେ ପରିଣତ କରିଦେଇପାରେ, ତେବେ ତା'ର ଆତ୍ମସମ୍ମାନ ବଢ଼ିବା ସହିତ ତା'ର ନିଜ ଉପରେ ଆତ୍ମବିଶ୍ୱାସ ଗୋଟେ ବଢ଼ିଯାଇଥାଏ। ତା'ର ସମ୍ମାନ ଓ ଆତ୍ମବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଥାଏ। ଆତ୍ମନିର୍ଭର ହେବା ଅର୍ଥ କାହାଠାରୁ ଦୂରେଇ ଯିବା ନୁହେଁ, ବରଂ ନିଜ ଗୋଡ଼ରେ ନିଜେ ଠିଆ ହେବା। ସେ ଯେମିତି ବି କାମ ହେଉ, ଛୋଟ ହେଉ ବା ବଡ଼ ହେଉ, କାମରେ ଛୋଟ ବଡ଼ କିଛି ନାହିଁ। ଏ ଛୋଟ ବଡ଼ ଚିନ୍ତାଧାରା, ଏସବୁ ଆମ ମାନସିକତା, ଆମ ଚିନ୍ତାଧାରା ଉପରେ ନିର୍ଭର କରେ। କାମ ଯେମିତି ବି ହେଉ, ଆମେ ତାକୁ ଯଦି ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନର ସହିତ କରିବା, ତେବେ ସେଇ କାମ ଆମକୁ ଆମ ପରିଚୟ ଦେବ।